ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ପୁଣି ଥରେ ଭାରତର ପ୍ରଶଂସା କରିଛନ୍ତି। ସେ ପୁଣି ଥରେ କହିଛନ୍ତି ଯେ ଭାରତର ବୈଦେଶିକ ନୀତି ଖୁବ୍ ଭଲ, କାରଣ ଏହା କାହା କଥାରେ କିମ୍ବା କାହା ଚାପରେ ପରିଚାଳିତ ହୁଏ ନାହିଁ। ଭାରତ ପାଇଁ ଯାହା ଭଲ ତାହା ଭାରତ କରେ, ଭାରତର ଲୋକମାନଙ୍କ ପାଇଁ ଯାହା ଲାଭଦାୟକ ତାହା ଭାରତ ସରକାର କରନ୍ତି। ସେ କହିଛନ୍ତି ଯେ ଯେତେବେଳେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ତାପରେ ସବୁ ବଡ଼ ବଡ଼ ଦେଶ ରୁଷଠାରୁ ତୈଳ କ୍ରୟ ନ କରିବାକୁ ଚାପ ପକାଉଥିଲେ, ହେଲେ ଭାରତ ସେମାନଙ୍କ କଥା ଆଦୌ ଶୁଣିନଥିଲା। ଭାରତ ସେମାନଙ୍କ ଚାପର ଶିକାର ନ ହୋଇ ରୁଷଠାରୁ ତୈଳ କିଣିବା ଜାରି ରଖିଥିଲା। ତେବେ ସେ ଆହୁରି କହିଛନ୍ତି ଯେ ରୁଷ ପାକିସ୍ତାନକୁ ମଧ୍ୟ କମ୍ ମୂଲ୍ୟରେ ଅଶୋଧିତ ତୈଳ ବିକ୍ରି କରିବାକୁ ରାଜି ଥିଲା, ହେଲେ ପାକିସ୍ତାନ ରୁଷଠାରୁ ଭାରତ ଭଳି କମ୍ ମୂଲ୍ୟରେ ଅଶୋଧିତ ତୈଳ କ୍ରୟ କରିପାରିଲା ନାହିଁ, କାରଣ ସେତେବେଳେ ପାକିସ୍ତାନର ସୈନ୍ୟ ମୁଖ୍ୟ ଜେନେରାଲ ବାଜୱା ଖେଳକୁ ଖରାପ କରିଦେଇଥିଲେ। ଇମ୍ରାନ୍ ଖାନ୍ କହିଛନ୍ତି ଯେ ସେ ରୁଷ ଯାଇ କମ୍ ମୂଲ୍ୟରେ ଅଶୋଧିତ ତୈଳ ପାଇଁ ସେଠାକାର ସରକାର ସହ କଥାବାର୍ତ୍ତା କରି ଡିଲ୍ ଫାଇନାଲ କରିଦେଇଥିଲେ, ହେଲେ ଜେନେରାଲ ବାଜୱା ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିଥିଲେ, ଫଳରେ ପାକିସ୍ତାନକୁ ଆଉ ରୁଷରୁ କମ୍ ମୂଲ୍ୟରେ ତୈଳ ମିଳିପାରିନଥିଲା। ତାଙ୍କ ଦଳ ପାକିସ୍ତାନ ତେହରିକ୍ ଏ ଇନ୍ସାଫ୍ ପାର୍ଟିର କର୍ମୀମାନଙ୍କ ଉଦ୍ଦେଶ୍ୟରେ ଭିଡିଓ ଜାରି କରି ଇମ୍ରାନ୍ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଭାବେ ରୁଷ ଯିବାର ତାଙ୍କର ଦୁଇଟି ଉଦ୍ଦେଶ୍ୟ ଥିଲା, ଗୋଟିଏ ହେଲା ଶସ୍ତା ଗହମ ଓ ଶସ୍ତା ଅଶୋଧିତ ତୈଳ। ସେ ରୁଷରୁ 2,000,000 ଟନ୍ ଶସ୍ତା ଗହମ କ୍ରୟ କରିବାକୁ ଚାହୁଁଥିଲେ। ଯୁଦ୍ଧ କାରଣରୁ ସେତେବେଳେ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ ଲଗାତାର ବଢ଼ୁଥିଲା, ତେଣୁ ସେ ମସ୍କୋ ଯାଇ ପୁଟିନ୍ଙ୍କ ସହ କଥାବାର୍ତ୍ତା କଲେ। ପୁଟିନ୍ ତାଙ୍କୁ ଗହମ ଓ ତୈଳ ଦେବା ପାଇଁ ରାଜି ହୋଇଯାଇଥିଲେ। ସେ ଯେତେବେଳେ ପାକିସ୍ତାନ ଫେରିଲେ, ସେତେବେଳେ ପାକିସ୍ତାନର ଆର୍ମି ମୁଖ୍ୟ ବାଜୱା ତାଙ୍କ ଉପରେ ଚାପ ପ୍ରୟୋଗ କଲେ ଯେ ତୁମେ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷକୁ ନିନ୍ଦା କର, ହେଲେ ମୁଁ ଏପରି କରିବାକୁ ମନା କରିଦେଇଥିଲି। ମୁଁ କହିଥିଲି ଯେ ଭାରତକୁ ଦେଖ, ଭାରତ କିପରି ନିଜ ଦେଶର ନିଜ ଦେଶବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି, କାହା ଚାପରେ ନ ଆସି ସ୍ୱାଧୀନ ବିଦେଶ ନୀତି ପରିଚାଳନା କରୁଛି, ସମସ୍ତଙ୍କ ଚାପ ସତ୍ତ୍ୱେ ରୁଷରୁ ତୈଳ କ୍ରୟ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।